ମୋ ନାଁ ରାମପ୍ରସାଦ ପଟ୍ଟନାୟକ ଆଉ ମୁଁ ଆସିଛି ବ୍ରହ୍ମପୁରରୁ ସକାଳ 4ଟାରୁ ଆସୁଛି। ଜୟ ଜଗନ୍ନାଥ ଆପଣଙ୍କର ଟିଭି ଦେଖିକିରି ଏ ଗହଳି ଦେଖି ପ୍ରଥମେ ଭୟ ଲାଗିଲା ଯେ ଜଗାର ଆମ ପ୍ରତି ଦୟା ଅଛି ନା ନାହିଁ କି ଦର୍ଶନ ମିଳିବ କି ନାହିଁ, କିନ୍ତୁ ଏଇଠି ଭଗବାନ ଦୟା ଅଛି ଜଗନ୍ନାଥଙ୍କର। ଏ ଯାଏଁ ପହଞ୍ଚିଗଲି, ବୋଧେ ଆଉ 10 ମିନିଟ୍ ଭିତରେ ଦର୍ଶନଟି ମିଳିଯିବ ଜଗାର, ସେଇ ଲକ୍ଷ୍ୟରେ ଆସିଥିଲି। ଏ ଲକ୍ଷ୍ୟରେ ଆପଣ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣ ଭାବୁଛନ୍ତି 10 ମିନିଟ୍ରେ ଜଗାର ଦର୍ଶନ ମିଳିଯିବ, ଏହା ତ? ଆଚ୍ଛା, ଯଦି ଘଣ୍ଟେ ଲାଗିବ? ଘଣ୍ଟେ ଲାଗିଲେ ବି ଅପେକ୍ଷା କରିବା, କିନ୍ତୁ ଦର୍ଶନ ମିଳିବାଟା ନିଶ୍ଚିତ ହେଲା ଯେହେତୁ ଆପଣ ଟିଭି ପାଖ ଯାଏଁ ପହଞ୍ଚିଗଲେଣି। ନାଇଁ, ସେମିତି କିଛି ନାହିଁ, ଯାହା ହଉ ଭାବ, ଗୋଟେ ଦୃଢ଼ ବିଶ୍ୱାସ ଆସିଗଲା, ଦୃଢ଼ ବିଶ୍ୱାସ ମଧ୍ୟ ଅଛି, ବହୁତ ବଢ଼ିଆ କଥା। ବରହମପୁର କେଉଁ ଜାଗା? ବରହମପୁରରେ ମେଡ଼ିକାଲ କଲେଜ ପଛପଟେ ଏକା, ନୀଳାଚଳ ନଗରରେ ଆମ ଘର। ଆଉ ସେଇଠି ମୋ ଆମ ଏଇ ଯେଉଁ ଆପଣ ଟିଭି ଚ୍ୟାନେଲ ଡେଲି ସକାଳୁ ଖୋଲ ଦିଆଯାଏ, ହେଲେ ଲାଇଭ ମାନେ 24 ଘଣ୍ଟା ଲାଇଭ ହୁଏ ଏଇଟା ଆମର ଧାରଣା ନଥିଲା। ଏଇଠି ଆସିକି ମୁଁ ଦେଖିବି ଆରେ ଇଏ ତ ଲାଇଭ ଚାଲିଛି ବର୍ତ୍ତମାନ, ତେଣୁ ବୋଧେ ଘରେ ପୁଅ ବୋହୁ ସବୁ ବସିକି ଦେଖୁଥିବେ, ମୋର ସୌଭାଗ୍ୟ। ଦେଖନ୍ତୁ ଅସୁରଙ୍କୁ, ଆଜ୍ଞା ଦେଖନ୍ତୁ ଟିକେ, ଏଣେ କେତେ ଖୁସିରେ କହୁଛନ୍ତି ପୁଅ ବୋହୁ ଦେଖୁଥିବେ, ସେ ଆସିଛନ୍ତି ଦିଅଙ୍କ ପାଖକୁ, କିନ୍ତୁ ଆପଣଙ୍କୁ ଭୁଲି ନାହାନ୍ତି, ମନେ ରଖିଛନ୍ତି ଏପର୍ଯ୍ୟନ୍ତ ଭାବୁ। ଟିକେ ଜଗା ଜଗା କୁହନ୍ତୁ। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି ଆପଣଙ୍କ? ନାଇଁ, ଜଗନ୍ନାଥଙ୍କର ତ ଓଡ଼ିଶାର ଠାକୁର ଯେ ଘର ଘରେ ପୂଜିତ, ଆମେ ଯେକୌଣସି ଅନୁଷ୍ଠାନ ଯାହା ବି କରିବା ପ୍ରଥମେ ତ ଜଗନ୍ନାଥଙ୍କର ଆମେ ଫଟୋ ରଖିକି ପୂଜା କରୁଛେ ନା, ତେଣୁ ସେ ଦୃଷ୍ଟିରୁ ଘରେ ଘରେ ପରିଚିତ ଜଗନ୍ନାଥ ଯେଉଁ ସଂସ୍କୃତି ଅଛି ତା ସହିତ ଆମେ ପରିଚିତ ହେବା ପରେ ତା'ପରେ ନିଜେ ଆସିକି ଯେତେବେଳେ ନୀଳାଚଳ କ୍ଷେତ୍ରରେ ପହଞ୍ଚି ଯାଉଛୁ, ବହୁତ ଅନୁଭବ ହେଉଛି ଯେ ଯାହା ହେଉ ଜଗାର ଦୟା ଅଛି, ନହେଲେ ଏତେ ସମ୍ଭବ ନୁହେଁ ଏଭଳିଆ ସ୍ଥିତିରେ ଆସିକି ତା ପାଖେ ପହଞ୍ଚିବାଟା। ଆପଣ ସାର୍ କ'ଣ କରନ୍ତି? ମୁଁ ବ୍ୟାଙ୍କରେ ଥିଲି, ବ୍ୟାଙ୍କରୁ ରିଟାୟାର୍ଡ ହେଇଗଲିଣି, 5 ବର୍ଷ ହେଲାଣି। ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କରେ ମୁଁ ରିଟାୟାର୍ଡ ହେଇଗଲିଣି। ହଁ, କେତେ 5 ବର୍ଷ ହେଲାଣି? ଏତେ ଶୀଘ୍ର ଜଣା ବି ପଡ଼ୁନାହାନ୍ତି 5 ବର୍ଷ ହେଲା ରିଟାୟାର୍ଡ ହେଲା ଭଳି। ଆଚ୍ଛା ହଉ, ଆପଣଙ୍କର ଚାକିରି କ୍ଷେତ୍ର, ଏପଟେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ମନ ଧ୍ୟାନ, ସେପଟେ ପରିବାର, ସେପଟେ ଟ୍ରାନ୍ସଫର, ଏମିତି ବି ଅଛି ଆପଣଙ୍କର ମାନେ ବଦଳି ବି ରହୁଛି, ୟା ସବୁକୁ ନେଇକିରି କ'ଣ କେମିତି ଅନୁଭୂତି ରହିଛି? ନାଇଁ, କ'ଣ ହୁଏ, ଗୋଟେ ଯେଉଁ ଆତ୍ମବିଶ୍ୱାସ ରହେ ଭଗବାନ ପ୍ରତି ହେଉ କି ଜଗନ୍ନାଥଙ୍କ ପ୍ରତି, ସେ ଆତ୍ମବିଶ୍ୱାସଟା ଏସବୁ ଯେଉଁ ଆପଣ କହିଲେ ସମସ୍ୟା ଯାକ ଦୂରେଇ ଦିଆଯାଏ, ଦୂରେଇ ଯାଏ ବି। କେତେବେଳେ ଟିକେ ଯଦି ସମସ୍ୟା ହେଲା ଟିକେ ସ୍ମରଣ କରିଦେବା, ଭଗବାନ ଆପଣ ଇଚ୍ଛା, ମୁଁ ମୋ ଶରୀର ନେଇକି ଆସି ଆପଣ ଯେମିତି ଚଲେଇବେ ସେମିତି ଚାଲିବି, ସେତେବେଳେ ସେଇ ଯେଉଁ ବିଶ୍ୱାସରେ ଆଗକୁ ବଢ଼ିଯାଏ ଜୀବନରେ। କ୍ଷତି ହେଇଛି କେବେ ଆପଣ ଫେସ୍ କରିଛନ୍ତି? ହଁ, ହେଇଛି, ହେଇନି କାହିଁ, ଗୋଟେ ଏଭଳିଆ ବ୍ୟାଙ୍କ ଚାକିରି ଭିତରେ ଗୋଟେ ସମୟ ଆସିଲା ଯେ ମାନେ ହଠାତ୍ ଗୋଟେ କେସ୍ କାଉଣ୍ଟରରେ, ମୁଁ କ୍ୟାସିୟର ସେ ସମୟରେ ଥିଲି, ଅଫିସର ହେଇନଥିଲି, ଏତେ ଏମିତି କେସ୍ ସର୍ଟେଜ୍ ହେଲା, ମୋତେ ବଡ଼ ଚିନ୍ତିତ ହେଇଗଲି ସେଦିନ, କ'ଣ କରିବା କ'ଣ କରିବା ବୋଇଲା ବେଳେ ସେତେବେଳେ ସ୍ମରଣ କରି ଭଗବାନଙ୍କର, ଜଗନ୍ନାଥଙ୍କ ରକ୍ଷା କର, ତମେ ତ ଯାହାକୁ ତାକୁ ରକ୍ଷା କରିଦେଉଛ, ଆଉ ଏଇଟା ତ ମୁଁ ଅନେଷ୍ଟଲି କରିଛି କାମଟା, ଭୁଲ ଗୋଟେ ହେଇଗଲା ଅବଶ୍ୟ, ତେଣୁ ମୋତେ ରକ୍ଷା କର। ଆଉ ସତ କହୁଛି, ରକ୍ଷା କରିଦେଲେ ସେଭଳିଆ ଗୋଟେ ସମସ୍ୟା ଭିତରୁ ମୋତେ। ଆଉ କାରଣ ସବୁଠୁ ଗୋଟେ ବଡ଼ ମାନେ ଯେଉଁଟା ମାନେ ନିଜର ଗୋଟେ ଜିମ୍ମେଦାରୀ ଥିଲା ନା, ଆଉ ସେଇଟା ଯଦି ସମସ୍ୟାକୁ ମହାପ୍ରଭୁ ସମାଧାନ ନ କରିଥାନ୍ତେ, ହୁଏତ ତା କେଉଁଠି କ'ଣ ପହଞ୍ଚିଥାନ୍ତା କ'ଣ ହେଇଥାନ୍ତା ତା ମହାପ୍ରଭୁ ଜାଣନ୍ତି, କିନ୍ତୁ ଯା ହଉ, ମହାପ୍ରଭୁ ଆପଣ ସେତିକି ଭକ୍ତିରେ ଥାନ୍ତା କି ନଥାନ୍ତା ସିଏ ବି ଗୋଟେ ପ୍ରଶ୍ନ ଉଠିଥିଲା, ସେଭଳିଆ ସେଇ ସ୍ଥିତିରୁ ଜଗା ଆଗକୁ ନେଇଗଲେ ଆମକୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁ? ନାଇଁ, କାର୍ତ୍ତିକ ମାସରେ ଯେଉଁଭଳିଆ ଗହଳି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ସେତେ ଗହଳି ଏମିତି ନୁହେଁ, ଧୈର୍ଯ୍ୟ ଟିକେ ଦରକାର, 2-3 ଘଣ୍ଟାରେ ଯଦି ଚାହିଁବେ ଜଗା ଦର୍ଶନ ହେଇଯିବ, ତେଣୁ ଟିଭିରେ ଦେଖି ଆତଙ୍କିତ ହୁଅନ୍ତୁନି, ଆସନ୍ତୁ ଓଡ଼ିଶାର ସମସ୍ତେ ଦର୍ଶନ କରିଯିବେ, କାର୍ତ୍ତିକ ମାସ ବୋଲି ଆତଙ୍କିତ ହୁଅନ୍ତୁନି, କାର୍ତ୍ତିକ ମାସ ବୋଲି ଆତଙ୍କିତ ହୁଅନ୍ତୁନି। ଯାହା ହଉ, ଇଏ ବଡ଼ ମାନେ ଅବସର ନେଲା ପରେ ମଧ୍ୟ ତାଙ୍କ ମନ କେବେ ଅବସର ନିଏନି, ତେଣୁ ସାର୍ଙ୍କର ମନ ବଡ଼ ଦୃଢ଼ ଅଛି। ହଉ, କିନ୍ତୁ ଯେଉଁମାନେ ବୃଦ୍ଧ ବୃଦ୍ଧ ଆସିବେ ଟିକେ ସାବଧାନରେ ଆସିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଁ, ସବୁବେଳେ ଦେଖେ, ଘରେ ତ ଅଛି ଜୟ ଜଗନ୍ନାଥ, ଇନଷ୍ଟଲ କରାହେଲା, ମାସକୁ 5 ଟଙ୍କା କ'ଣ ଅଛି, 5 ଟଙ୍କା କିଛି ନାହିଁ, କିନ୍ତୁ ଏଇଟା ସୁନ୍ଦର ଯେଉଁ ସବୁ ଦେଖାଯାଏ ଆଉ ଲାଇଭ ଯେଉଁ ଟେଲିକାଷ୍ଟ ଆପଣ ହୁଏ, ଏଇଟା ବଡ଼ ଆନନ୍ଦ ଦିଏ ଆମମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ, ଧନ୍ୟବାଦ। ଜୟ ଜଗନ୍ନାଥ।